ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ବିଜେଡି ସରକାରଙ୍କ ମିଛ ପ୍ରଚାରର ଖୋଲିଲା ପୋଲ। 17 ଲୋକଙ୍କ ଜୀବନ ଯିବା ପରେ ବି ଚେତିଲେନି ସରକାର। ରାଉରକେଲାରେ ଏବେ ବି ପାନୀୟ ଜଳ ସମସ୍ୟା ଉତ୍କଟ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତ ପିଇବା ପାଣି ପାଇଁ ଲୋକେ ବେଶୀ ହନ୍ତସନ୍ତ। ଦିନ କେଇଟା ତଳର କଥା, ରାଉରକେଲା ମହାନଗରର ଏ ଚିତ୍ର ସାରା ରାଜ୍ୟକୁ ଦୋହଲାଇ ଦେଲା। ସ୍ମାର୍ଟ ସିଟିରେ ହଇଜା ବ୍ୟାପିଲା। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଗାଯାଉଥିବା ଦୂଷିତ ପାଣି ପିଇ 1600ରୁ ଅଧିକ ଲୋକ ଆକ୍ରାନ୍ତ ହେଲେ। 17 ଜଣ ଲୋକଙ୍କର ଜୀବନ ଗଲା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ବିଜେଡି ସରକାର କରୁଥିବା ମିଛ ପ୍ରଚାରର ଧଜିଆ ଉଡ଼ିଲା। ତଥାପି ଚେତିଲେନି ସରକାର। ମୋ ମୁଣ୍ଡ ଉପରେ ରାଜ୍ୟ ସରକାରଙ୍କ ବିରାଟ ବଡ଼ ପୋଷ୍ଟର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ପ୍ରତି ଘରେ ସବୁବେଳେ ସବୁଦିନ। ଏହାର ରିଆଲିଟି ଚେକ୍ କରିବା ପାଇଁ ଅର୍ଗସାଚୀ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଦେଖିବା ଲୋକମାନେ କେତେ ସୁବିଧା ପାଉଛନ୍ତି ଏ ଯୋଜନାରୁ। ଏ ଦୃଶ୍ୟ ହେଉଛି ରାଉରକେଲା ମହାନଗର ଅଧୀନରେ ଆସୁଥିବା ରଘୁନାଥପାଲି ଅଞ୍ଚଳର। ଏଠି ଥିବା କନଷ୍ଟ୍ରକ୍ସନ୍ କଲୋନୀର ଏ ବ୍ଲକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ, କିନ୍ତୁ ଲୋକଙ୍କ ଅଭିଯୋଗ, ଅନେକ ଘରକୁ ପାଣି ଆସୁନି। ଯେଉଁ କିଛି ଲୋକଙ୍କ ଘରକୁ ପାଣି ଆସୁଛି ତାହା ଏତେ କମ୍ ସମୟ ପାଇଁ ଯେ ଆବଶ୍ୟକତା ଅନୁସାରେ ସମୁଦ୍ରକୁ ଶଙ୍ଖେ। କିଛି ସ୍ଥାନରେ ପାଇପ୍ ଫାଟି ରାସ୍ତାରେ ପାଣି ଭାସୁଛି, ଫାଟିଥିବା ପାଇପ୍ର ମରାମତି କରାଯାଉନାହିଁ। ସରକାର କହିଦେଲେ ତାଙ୍କ କର୍ତ୍ତବ୍ୟ, ସରକାର ଯାହାକୁ କାମ ଦେଇଛନ୍ତି ସେମାନେ ବି ଠିକ୍ସେ କାମ କରିବା ଦରକାର। ଆମେ ସରକାରଠୁ କାମ ନେଉଛୁ, ପଇସା ନେଇଯାଉଛୁ, ତାପରେ ଆମେ କ'ଣ କିଛି ଅଧା କାମ କଲୁ, ଅଧା କାମ ସୋ କରିଦେଲୁ, ସରକାରଙ୍କୁ ଆମେ କାମ କରୁଛୁ, କିନ୍ତୁ ଲୋକ ତ ସମସ୍ୟାରେ ଭସୁଛନ୍ତି ନା। ହେଇ ଆଜି କାହିଁ ଡାଇରୀ ହେଲା, ଲୋକ କାହିଁକି ପଡ଼ୁଛନ୍ତି ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ, କାହିଁ ହେଉଛନ୍ତି ଏଇ ସମସ୍ୟା ପାଇଁ? ନାଳ କେଉଁଠି ଠିକ୍ ନାହିଁ ତ କେଉଁଠି ପାଣି ଠିକ୍ ନାହିଁ, ସବୁ ସମସ୍ୟା ସବୁଆଡ଼େ ମ୍ୟାଡ଼ାମ୍ ଥାଏ। ତ ତା ଭିତରେ ଯେତେବେଳେ ସେ କନେକ୍ସନ୍ ଦେଲେ, କଂକ୍ରିଟ୍ କଲେ, ମୁଁ କହୁଛି ଯେ ଆମର ପାଣି ପାଇପ୍ ଏମିତି ଦବିକି ଅଛି, ଆଉ ଆପଣ ଭଲକି ଟିକେ କଂକ୍ରିଟ୍ କରନ୍ତୁ, ପାଇପ୍ଟାକୁ ଉଠେଇକି କରନ୍ତୁ। ତା ଭିତରେ ସେ କହିଲେ ଆମେ କରିବୁନି, ଆମେ ଅଲରେଡ଼ି କରିଛୁ ମାନେ ଆମେ କରିବୁନି, ଆପଣଙ୍କର ପାଣି ଆସିଲେ ଆସୁ ନହେଲେ ନାହିଁ, ଏମିତି କହିଲେ। ଫିର୍ ବି ମୁଁ ଗଇଁତି ଆଣିକି ଖୋଳିଲି। ଖୋଲିଲା ପରେ କହିଲେ ଯଦି ଆପଣ ଖୋଳୁଛନ୍ତି ଆପଣ ନିଜେ କରିବେ, କିନ୍ତୁ ଆମେ କରିବୁ ନାହିଁ, ମନା କଲେ। ଏବେ ଯେତେବେଳେ ପାଣି ଆସିଲାଣି, 5-7 ଦିନ ହେଇଗଲାଣି, ଏବେ ଟୋଟାଲି ପାଣି ଆମର ଆସୁ। ଆଗକୁ ଖରାଦିନ ପାଇପ୍ ମରାମତି କରା ନଗଲେ ଉତ୍କଟ ହେବ ପାଣି ସମସ୍ୟା। ସେପଟେ ଫଟା ପାଇପ୍ ଦେଇ ଯାଉଥିବା ଦୂଷିତ ପାଣି ଯୋଗୁଁ ହିଁ ରାଉରକେଲାରେ ଆତଙ୍କ ଖେଳାଇଥିଲା ହୋଇଯା। ଏଣୁ ଆଗକୁ ପୁଣି ଭୟଙ୍କର ସ୍ଥିତି ଉପଜିବାର କରାଯାଉଛି ଆଶଙ୍କା। ସମସ୍ୟା କ'ଣ, ପାଣି ଆସିଲେ ସେମାନେ ଜବରଦସ୍ତି ସେମାନେ ମନ ଇଚ୍ଛା ଖୋଳିଲେ, ଯାହାର ଯେଉଁଠି ଦରକାର ପାଣି ଲାଇନ୍ଟା ସେମାନେ ସେ ଦେଲେନି, କହିଲେ ଆମେ ଏତେ ଦୂର ଦେଇପାରୁନୁ, ଆମେ ଏଇଠି ଏତେ ଦେବା, ଖୋଳି ଦେଇକିରି ପଳେଇଲେ, ତାକୁ ଫିଲିଙ୍ଗ ବି କଲେନି, ଆମେ ସବୁ ଫିଲିଙ୍ଗ କଲୁ, କେଉଁଠି ଫାଟିଲା କ'ଣ ହେଲା, ପାଣି ତ ବହୁତ ଦେଖୁଛ ଫାଟୁଛି, ଆଉ ପାଣି ତ ଡ୍ରେନ୍ ହେଇକିରି ଯାଉଛି ରୋଡ଼ରେ ପାଣି। ତାର ମନମୁଖୀ ଶାସନ ସରକାର ମନମୁଖୀ, ସିଏ ମନମୁଖୀ ଆଉ କ'ଣ, ସରକାର କଥା ଶୁଣିଲେ ତ ସିଏ ତ ଧାଣ୍ଡରା ପିଟିଲା ପରେ ପିଟି ଦେଉଛନ୍ତି, ଆମେ ଏମିତି କରୁଛୁ ସେମିତି କରୁଛୁ, କିଛି ନାହିଁ, ଆପଣ ନିଜ ଆଖିରେ ଦେଖିଲେ। ସ୍ମାର୍ଟ ସିଟିର ବେହାଲ ସ୍ଥିତି ଦେଖିଲେ ଏବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାନୀୟ ଜଳ ଯୋଗାଣର ହାଲ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ପଞ୍ଚାୟତର ଗଡ଼ିଶାପଲ୍ଲୀ ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ। 150 ପରିବାର ବିଶିଷ୍ଟ ଏହି ଗାଁରେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ହୋଇଛି, ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ସବୁ ନିର୍ମାଣ ହୋଇଛି, କିନ୍ତୁ ପାଣି ଆସୁନି। କାରଣ ହେଲା ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି, ଆଉ ପିଇବା ପାଣି ପାଇଁ ଗାଁ ଲୋକଙ୍କ ଭରସା ଏଇ ଏକମାତ୍ର ନଳକୂପ। ପାଣି ତ ଆସୁନି ଆଉ ପାଇପ୍, ଆଉ କ'ଣ କରୁ, ପାଇପ୍ ଖଞ୍ଜା ହେଇଛି, ସବୁ ହେଇଛି, ପାଣି ଜମା ଆସୁନି। ପାଣି ନ ଆସିବାରୁ ଆମେ 3-6 ଛକିଆରୁ ପାଣି ଆଣିକିରି ଖାଉଛୁ। ଆଜ୍ଞା ଦେଲେ ଯେ ପାଣି ଗୁଡ଼େ, ତ ଆମେ ସରତା କଲେନି, ସରତା ହେଲେନି, ଆମେ କିସ କରୁ? ଆଜ୍ଞାଙ୍କୁ ଆମେ ଭେଟିଲେ ହେଲେ କହତୁ, ଭେଟିବାକୁ ନାହିଁ, ତମେ ଯେମିତି ଆମେ ଅସୁବିଧାରେ ଥିଲୁ ସେମିତି ଥିଲୁ। ସରକାର ବସୁଧା ଯୋଜନା କଲା, କିନ୍ତୁ କିଛି କାର୍ଯ୍ୟ ନାହିଁ ଆଜ୍ଞା। ପାଣି ପେପର ଯଦି ମିଳୁନି, ବସୁଧା ବସୁଧା ବୋଲି ଖାଲି ପେପରରେ ଡିକ୍ଲେୟାର କଲେ, ସମାଜରେ ଡିକ୍ଲେୟାର କଲେ ଲାଭ କ'ଣ? ଲୋକେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା ଯେତେବେଳେ ଷ୍ଟାଣ୍ଡ ପୋଷ୍ଟ ହେଲା, ମଧୁର ଜଳ ସେମାନଙ୍କ ଘର ପାଖରେ ପହଞ୍ଚିବ, ହେଲେ ସବୁ ଆଶା ଆଶାରେ ରହିଗଲା। ବସୁଧା ଯୋଜନା ଏଠି ଫେଲ୍ ମାରିଛି। ପୁନଃବାର ଏହାକୁ ଚିନ୍ତା କରି ଏଠାକୁ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଗ୍ରାମବାସୀଙ୍କର ଦାବି ହେଉଛି। ଗଡ଼ିଶାପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।